ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି କାର୍ତ୍ତିକେଶ୍ୱର ପୂଜା, ତ ମାର୍ଗଶିର ମାସ ପ୍ରଥମ ଦିନ। ଯେହେତୁ ମୁଁ ବ୍ରତ କରେ, ତ ସେଥିପାଇଁ ମନ୍ଦିର ଯିବି। ରେଡ଼ି ହେଇଗଲେ, ଗାଧୋଇ ପାଧୋଇ ମୁଣ୍ଡ ଧୋଇ ଏତେ ଥଣ୍ଡାରେ ତ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ, ଆଗରେ ମା ଆଉ ବେବି ଚାଲିଛନ୍ତି। କେତେ ଜୋରେ ସେ ଚିଲଉଛି, ଆପଣ ବିଲିଭ୍ କରିପାରିବେନି। ତା ଦାଦା ଆଗରେ ଅଛନ୍ତି, ତ ସେଥିପାଇଁ ସେ ଚିଲଉଛି ଆଉ ଦୌଡ଼ିକି ବି ପଳେଇଗଲା। ଯାହା ବି ହଉ, ମୁଁ ପଛରେ ଅଛି, ସେ ଆଗରେ ଅଛନ୍ତି। ମୋତେ ବହୁତ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ତଣ୍ଟିଟା ଖସଖସ ହେଉଛି। କିନ୍ତୁ ଯାହା ବି ହଉନା କାହିଁକି, ଆଜି ଯେହେତୁ ବ୍ରତ, ମୁଣ୍ଡ ଧୋଇ ତ ଗାଧୋଇବାକୁ ପଡ଼ିବ। ଯେତେ ସକାଳୁ ଗାଧୋଇଲା ବେଳକୁ ଏ ମା, ଅଧିକ ଥଣ୍ଡା ଇଆଡ଼କୁ ହେଉଛି। ଇଆଡ଼କୁ ଯେହେତୁ ମୋର ଇସନଫୁଲିଆ ଅଛି, ମୁଁ ବି ମନ୍ଦିର ପାଖାପାଖି ପହଞ୍ଚିଗଲିଣି। ଇଏ ବଦମାସି ହେଉଛି, ସେଥିପାଇଁ ତାକୁ ପଛରେ ଅଛି। ଦେଖନ୍ତୁ, ମନ୍ଦିର ଆସି ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ଆମ ଘର ପାଖରେ ଥିବା ମନ୍ଦିର, ଯାହାକି ମନ୍ଦିର ନାମ ବ୍ରଜେଶ୍ୱର ମନ୍ଦିର। ଏଠି ଦେଖନ୍ତୁ, ପୂଜା ଚାଲିଛି, ନନା ଭିତରେ ଅଛନ୍ତି। ମା ଟିକେ ବୃଷଭକୁ ପ୍ରଣାମ କଲେ, ମୁଁ ବି ଟିକେ ବୃଷଭକୁ ପ୍ରଣାମ କଲି। ତାପରେ ଏବେ ଯିବା, ଗଣେଶଙ୍କୁ ଟିକେ ଦର୍ଶନ କରିବା। ଦେଖନ୍ତୁ, ପୂଜା ଚାଲିଛି। ଏଠି ଗଣେଶ ଅଛନ୍ତି। ଗଣେଶଙ୍କୁ ଟିକେ ଫୁଲ ଦେଇକି ତାଙ୍କୁ ଟିକେ ପ୍ରଣାମ କଲି। ତାପରେ ଆସିଲି କାର୍ତ୍ତିକଙ୍କ ପାଖକୁ। ଯେହେତୁ ଆଜି କାର୍ତ୍ତିକେଶ୍ୱର ପୂଜା, ତ କାର୍ତ୍ତିକଙ୍କୁ ପୁଷ୍ପ ଦେଇକି ପୂଜା କଲି। ଡାଳ ଅଛି, ପୂଜା ଟିକେ ସଂକଳ୍ପ ଟିକେ ହେଇଯିବ। ମାନେ ଗୋଟେ ବର୍ଷ ଧରି ସଂକଳ୍ପ ନା ପୂଜା କିଛି ବି ହେଇନି, ତ ଆଜି ହବ। ପୂଜା ସରିବା ପରେ ମୁଁ ହନୁମାନ ମନ୍ଦିର ଆସିଲି। ହନୁମାନ ମନ୍ଦିର ଦର୍ଶନ କରିବି, ଏବେ ଟିକେ ପ୍ରଣାମ କରିବି। ପ୍ରଣାମ କରି ବାହାରିଲି ମା ତାରିଣୀଙ୍କ ପାଖକୁ। ମା ତାରିଣୀଙ୍କର ମନ୍ଦିର ନାହିଁ, କିନ୍ତୁ ତାଙ୍କୁ ଗୋଟେ ବୃକ୍ଷ ମୂଳରେ ରଖାଯାଇଛି। ଗଛ ମୂଳରେ ଅଛନ୍ତି ମା। ଦେଖନ୍ତୁ, ଏଇଠି ଅଛନ୍ତି। ତାଙ୍କ ପାଇଁ ମନ୍ଦିର ତିଆରି ହେବ, କ'ଣ ହେବ ମୁଁ କହିପାରିବିନି, କିନ୍ତୁ ମା ତ ଏଇଠି ଅଛନ୍ତି। ତ ମୁଁ ଏଇଠି ହିଁ ତାଙ୍କୁ ପ୍ରଣାମ କଲି। ମୋ ଝିଅ କ'ଣ ପଚାରିଲା, ଶୁଣିଲେ ତ? ଆଚ୍ଛା, ଚାଲନ୍ତୁ ଯିବା ବଟବୃକ୍ଷ ପାଖକୁ। ବଟବୃକ୍ଷ ପାଖରେ ଟିକେ ପ୍ରଣାମ କରିବା। ଆଜି ଯେହେତୁ ସମୟ ବହୁତ କମ୍, ତ ସେଥିପାଇଁ ଆଜି ପରିକ୍ରମା କରିହେବନି, ତ ସେଥିପାଇଁ ଖାଲି ପ୍ରଣାମ କରିକି ମୁଁ ବାହାରି ଯିବି। ଆଜି ମନ୍ଦିରରେ ଭିଡ଼ ନାହିଁ, କାହିଁକି ନା ଆଜି ରବିବାର। ଲୋକ ତ ରବିବାର କେହି ମନ୍ଦିର ଆସନ୍ତିନି। ଯଦି କିଛି ପର୍ବ ଥିବ ତ ଆସିବେ, ନହେଲେ ନାହିଁ। ତ ମୁଁ ଏବେ ଆସି ପହଞ୍ଚିଲି ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରରେ ନନା ପୂଜା କରୁଛନ୍ତି। ମୋର ଠିକ୍ ଏଇ ସମୟରେ କି ଫୋନ୍ଟା ଆସିଗଲା, ତ ମୁଁ ଭାବିଲି ଟିକେ ଓଦା ହେଇଯିବି, ତାପରେ ଚନ୍ଦନ ନେବି। ଏବେ ମୁଁ ପ୍ରଣାମ କଲିଣି ରାଧାକୃଷ୍ଣ ମନ୍ଦିରରେ ନନା। ତଥାପି ତାଙ୍କର ଫୋନ୍ରେ କଥା ହେବା ସରିନି। ଅପେକ୍ଷା କରିଥିଲି କେତେବେଳେ ତାଙ୍କ ଫୋନ୍ ସରିବ, ତାପରେ ମୁଁ ଟିକେ ଚନ୍ଦନ ନେବି। ଯାହା ହଉ, ସେ କଥା ହଉ ହଉ ମୋତେ ଟିକେ ଚନ୍ଦନ ଦେଇଦେଲେ। ଚନ୍ଦନ ଦେବା ପାଇଁ ବି କେତେ ସମୟ ଭାବିବାକୁ ପଡ଼ୁଛି, ଦେଖୁନାହାନ୍ତି। ଯାହା ହଉ, ଫାଇନାଲ୍ ଚନ୍ଦନ ମିଳିଗଲା। ଯାହା ହଉ, ପ୍ରଭୁ ଅଛନ୍ତି, ମୋ ଦୁଃଖ ଶୁଣୁଛନ୍ତି। ଡେରି ହେଇଗଲାଣି, ହେଲେ ବହୁତ କାମ ଅଛି। ଯାହା ହଉ, ବାହାରିଗଲି। ଚାଲ ଯିବା। ଯିବି, ଯିବା ଘରକୁ। ବେବିର ତାର ଗୋଟେ କିଏ ସାଙ୍ଗ ବାହାରେ ଅଛନ୍ତି, ତ ସେ ତାକୁ ଦେଖା କରିବା ପାଇଁ ବାରମ୍ବାର ଯାଉଛି ଆସୁଛି, ଯାଉଛି ଆସୁଛି। ତା ଭିତରେ ଦେଖନ୍ତୁ, କେତେ ସବୁ ଲଗା ହେଇଛି ଫଟୋ, ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର, ଶିବଙ୍କର। ସେପଟେ ବି ଲାଗିଥିଲା, ମୁଁ ଆପଣ ଦେଖି ପାରିନଥିଲି। ଆଉ ଥରେ କେବେ ଭିଡ଼ିଓ କଲେ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏବେ ଯିବା କିଛି ଖାଇବା ନେବା ପାଇଁ ତାଙ୍କ। ସେ ଯେହେତୁ ଆସିଲେ ଖାଇବେ ଅଫିସରୁ, ଆଉ କିଛି ଖାଇକି ଯାଇନାହାନ୍ତି, ତ ସେଥିପାଇଁ ମାଆଙ୍କୁ ପଚାରୁଥିଲେ କ'ଣ ନେବା। ତ ମା କହିଲେ, ଚାଲନ୍ତୁ, ପାଖରେ ଗୋଟେ ଆଗରେ ଦୋକାନ ଅଛି, ତ ସେଇଠୁ ନେବା। ସେ ଚାଲିଲେ। କାର୍ତ୍ତିକେଶ୍ୱର ପୂଜାରେ ସନ୍ଧ୍ୟାବେଳେ କିନ୍ତୁ ପୂଜା କରିବା କଥା, କିନ୍ତୁ ଯେହେତୁ ଆମର କିଛି ହବନି, ଗଲେ ଯିବନି, ବୁଡ଼ି ଯାଇଛି, ସେଥିପାଇଁ ମନ୍ଦିରରେ ପୂଜା କରିଦେଲି। ଆମର ଗୋଟା ଅଛି ପରା, ସେଇ ଦୋକାନରେ ବନେଇଦେଲେ ଖାଇବୁ। ପହଞ୍ଚିଗଲେ। ଅଜା, ଇଏ ହେଲା ମୋ ବୁଢ଼ା ଅଜା, ଯାହାକି ସେ ପଇସା ଦେଲି, ତ ଯାହା ନେବା କଥା ନେଇଗଲେ। ବାହାରିଲି ଘରକୁ, ରାସ୍ତାରେ ଅଛି ତ, ଘର ପାଖ ପହଞ୍ଚିଗଲି। ଖରାପ କରିଦେବ। ଆଗରେ ମା ଚାଲିଛନ୍ତି। ଆମ ଘର କେଉଁଟା ଆପଣମାନେ ଭାବୁଥିବେ ନା? ଘର ୟେଲୋ କଲର୍ ଥିଲା ସେଇଟା। କାମ ଚାଲିଥିଲା, ବନ୍ଦ ଥିଲା କାମ, ପୁଣି ଏବେ ଚାଲିଛି ତ। କାମ ସବୁ ହେଉଛି, ଟାଇଲ୍ କାମ ଆଗରୁ ହେଇଥିଲା ଆଉ ବାକି ଥିଲା, ଏବେ ସବୁ ହେଉଛି। ଯାହା ବି ହଉ, ଆସି ଘର ପହଞ୍ଚିଗଲେ ଫାଇନାଲି। ଖୋଲିବା, ଯାହା ସବୁ କାମ ଅଛି ଟିକେ ସାରିଦେବା। ସାରି ଦେଇକି ତାପରେ ମୁଁ ଆପଣଙ୍କ ସହିତ ଦେଖା ହେବି। ଯାହା ବି ହଉ, ଆଜିର ମିନି ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।